ମମି ତୁ ଆସିଛୁ ଭଲ କରିଛୁ। ମୁଁ ଆଉ ଏଠି ରହିବିନି। ତୁ ଆସିଛୁ ତ ମୋତେ ସାଙ୍ଗରେ ନେଇକି ଯା। ମୋତେ ଏଠି ଭଲ ଲାଗୁନି। ମୁଁ ଯିବି ତୋ ସହିତ। ଆରେ ତୋର ଏଠି ଅସୁବିଧା କ'ଣ ହେଉଛି? ଜ୍ୱାଇଁ ବାବୁଙ୍କର ଭଲ ରୋଜଗାର, ଭଲ ଘର। ତତେ ଭଲ ଘର ଦେଖିକିରି ଦେଇଥିଲି। ପୁଣି ତୋର ଅସୁବିଧା କ'ଣ ହେଉଛି? କହୁଛୁ କ'ଣ ମୁଁ ଏଠି ରହିବିନି। ମମି ମୁଁ କହିଲି ମାର୍କେଟ ଯିବି। ମୋତେ କହିଲେ କ'ଣ ନା 5 ମିନିଟ୍ ଟାଇମ୍ ଦେ। ମୋ ଇଚ୍ଛା, ମୋ ସମୟ, ମୁଁ କାହିଁକି ଟାଇମ୍ ଦେବି? ତୁ ଛୋଟ ଛୋଟ କଥାରେ ରାଗୁଛୁ କାହିଁକି? ତତେ କ'ଣ ମୁଁ ଏଇଆ ଶିଖେଇକି ପଠେଇଛି? ମମି ତୁ କିଛି ଜାଣିନୁ। ଆମେ ଥରେ ଫିଲ୍ମ ହଲ୍କୁ ଯାଇଥିଲୁ ଫିଲ୍ମ ଦେଖିବା ପାଇଁ। ମୁଁ ଯେମିତି ସେ ହଲ୍କୁ ଯାଇଛି ଲାଇନ୍ କଟିଗଲା। ଲାଇନ୍ ଜଳୁଥିଲା, ଯେମିତି ମୁଁ ଗଲି ଲାଇନ୍ କଟିଗଲା। ମୁଁ ସେଇଠୁ ବୁଝିଗଲି ଆର କିଛି ଗୋଟେ ଦୋଷ ଅଛି, ନହେଲେ ଲାଇନ୍ କଟିଥାନ୍ତା କାହିଁକି? ଆରେ କିଏ ବୁଝାଅ ଆକୁ, ଫିଲ୍ମ ହଲରେ ଲାଇଟ୍ ଲିଭେ। ଏଇ ଗୋଟେ କଥା। ଛୋଟ ଛୋଟ କଥାରେ କ'ଣ ରାଗନ୍ତି? ରାମାୟଣରେ ସୀତା କେମିତି ତାଙ୍କ ସ୍ୱାମୀଙ୍କ ସହ ବଣକୁ ଯାଇଥିଲେ, ସବୁ ଦୁଃଖ କଷ୍ଟ ତାଙ୍କ ସ୍ୱାମୀଙ୍କ ସହ ସହିଥିଲେ। ଆଉ ତୁ ଏମିତି ଛୋଟ ଛୋଟ କଥାରେ ରାଗୁଛୁ କ'ଣ ପାଇଁ? ସୀତା କ'ଣ ସେଇଥିପାଇଁ ବଣକୁ ଯାଇଥିଲେ? ତାଙ୍କର 3 ଶାଶୁ ଥିଲେ ବୋଲି ସିଏ ବଣକୁ ପଳେଇଲେ। ତୋର ଯଦି 3ଟା ଶାଶୁ ଥାନ୍ତା ତୁ ବି ସେଇଆ କରିଥାନ୍ତୁ। ହେ ପ୍ରଭୁ।